ବାବା ଧବଳେଶ୍ୱର କଟକର ମହାନଦୀ କୂଳରେ ଅବସ୍ଥିତ ଏହି ଶୈବପୀଠ ଏକ ବହୁ ପ୍ରସିଦ୍ଧ ଶୈବପୀଠ ଅଟେ, ଯାହାକୁ ନେଇ ଏକ ଚମତ୍କାର କିମ୍ବଦନ୍ତୀ ରହିଅଛି। ଥରେ ନିକଟସ୍ଥ ଗ୍ରାମର ସାହୁକାର ମହାପ୍ରଭୁ ଶିବଙ୍କୁ ଆରାଧନା କରି ବାଛୁରୀଟିଏ ମାଗିଲେ ଏବଂ ସେହି ବାଛୁରୀଟି ବଡ ହେଲା ପରେ ପ୍ରଭୁଙ୍କୁ ଦାନ କରିବେ ବୋଲି କହିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ସାହୁକାରଙ୍କୁ କଳା ଅଣ୍ଡିରା ବାଛୁରୀଟିଏ ପ୍ରାପ୍ତ ହେଲା। ସମୟର ସହ ସାହୁକାର ପ୍ରଭୁଙ୍କୁ ଦେଇଥିବା କଥାଟି ଭୁଲି ଯାଇଥିଲେ। ଥରେ ଗୋଟେ ଚୋର ସାହୁକାରଙ୍କର ଏହି ବଳଦଟିକୁ ଚୋରି କରି ନେଇଯାଉଥିଲେ। ଏକଥା ଗାଁ ଲୋକ ଜାଣି ଚୋରଟିକୁ ଗୋଡାଇଥିଲେ। ଚୋରଟି ଧରା ପଡି ମାଡ ଖାଇବା ଭୟରେ ଶିବ ମନ୍ଦିରରେ ଆସି ଲୁଚି ଯାଇଥିଲା। ଗାଁ ଲୋକଙ୍କ ଭୟରେ ଚୋରଟି ଥରୁଥିବା ବେଳେ ହଠାତ୍ ଜଣେ ସାଧୁ ଚୋର ପାଖକୁ ଆସି ସବୁ କଥା ଶୁଣି ବଳଦଟିକୁ ମନ୍ଦିର ଭିତରକୁ ପୁରାଇ ଦେଇଥିଲେ। ଗାଁ ଲୋକ ଆସି ଚୋରଟିକୁ ଧରିବାରୁ ଚୋରଟି କିଛି ମାନି ନଥିଲା ଏବଂ ମନେ ମନେ ମହାଦେବଙ୍କୁ ଡାକୁଥିଲା। ସମସ୍ତେ ମିଶି ମନ୍ଦିରର ଦ୍ୱାରଟିକୁ ଖୋଲିଲେ ଏବଂ ମନ୍ଦିରରେ ଗୋଟେ ଧଳା ବଳଦକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁ ଲୋକଙ୍କଠୁ ଚୋରଟି ରକ୍ଷା ପାଇଯାଇଥିଲା। ଭକ୍ତକୁ ରକ୍ଷା କରି କଳା ବଳଦକୁ ଧଳା କରିଥିବାରୁ ସେବେଠୁ ବାବାଙ୍କ ନାମ ହେଲା ଧବଳେଶ୍ୱର। ଜୟ ବାବା ଧବଳେଶ୍ୱର। ନମସ୍କାର।